Hello everyone, welcome to my channel Gen Z Next. O triple S C ପକ୍ଷରୁ ଫାଇନାଲି ଆସିଗଲା ଏକ ବହୁତ ବଡ଼ ରିକ୍ରୁଟମେଣ୍ଟ, ଯାହାର ସାଲାରୀ 92,300 ଟଙ୍କା ପର୍ଯ୍ୟନ୍ତ ରହିବ। ଯଦି ଆପଣ ବି ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ଟିକୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଆପଣ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଫୁଲି କମ୍ପ୍ଲିଟ୍ ଇନଫର୍ମେସନ୍ଟିକୁ ଭଲ ଭାବରେ ଜାଣିପାରିବେ, ଯେମିତିକି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଏକ୍ଜାମ୍ ମୋଡ଼୍ କେମିତି ହେବ, ଆପ୍ଲିକେସନ୍ ପ୍ରୋସେସ୍ କ'ଣ ଅଛି, ଏକ୍ଜାମିନେସନ୍ ଫି କେତେ ରହିବ, ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେଉଛି ଏବଂ ଏହାର ଲାଷ୍ଟ ଡେଟ୍ କେତେ ଯାଏଁ ଅଛି। All the details you know very easily and clearly. ଏହି ରିକ୍ରୁଟମେଣ୍ଟଟି କେବଳ ନର୍ସିଂ ଅଫିସର ପୋଷ୍ଟ ପାଇଁ ରହିଛି। ଯଦି ଆପଣ ମଧ୍ୟ ଜିଏନ୍ଏମ୍ କିମ୍ବା ବିଏସ୍ସି ନର୍ସିଂ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଏକ ବହୁତ ବଡ଼ ଅପରଚ୍ୟୁନିଟି, କାହିଁକି ନା ଏହାର ସାଲାରୀ 29,200ରୁ 92,300 ଟଙ୍କା ପର୍ଯ୍ୟନ୍ତ ରହିବ ଏବଂ ଏହା ସହ ଗଭର୍ଣ୍ଣମେଣ୍ଟ ଆଲାଉନ୍ସେସ୍ ମଧ୍ୟ ରହିବ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଏହା ଏକ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ, ଅର୍ଥାତ୍ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ଙ୍କ ପୋଷ୍ଟିଂ ଏବଂ ଟ୍ରାନ୍ସଫର ଡିଷ୍ଟ୍ରିକ୍ଟ ମଧ୍ୟରେ ହିଁ ହେବ ଏବଂ ଆପଣଙ୍କର ଏହି ରିକ୍ରୁଟମେଣ୍ଟଟି ଓଡ଼ିଶାର ସମସ୍ତ 30ଟି ଜିଲ୍ଲା ପାଇଁ ରହିବ। କିନ୍ତୁ ଆଉ ଗୋଟେ କଥା ମନେ ରଖନ୍ତୁ, ଆପ୍ଲିକେସନ୍ ସମୟରେ ଆପଣ ଦେଇଥିବା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଆପଣଙ୍କୁ ମିଳିବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ନୋଟିଫିକେସନ୍ରେ ଆଉ ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ ମେନସନ୍ କରାଯାଇଛି, ନିଡ଼୍ ହେଲେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କୁ କମ୍ୟୁନିଟି ହେଲ୍ଥ ଅଫିସର ଭାବରେ ମଧ୍ୟ ନିଯୁକ୍ତି କରାଯାଇପାରେ। ଏବେ ଆସନ୍ତୁ ଜାଣିବା ଏହି ରିକ୍ରୁଟମେଣ୍ଟର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି। ଫାଷ୍ଟ ଅଫ୍ ଅଲ୍, କ୍ୟାଣ୍ଡିଡେଟ୍ ଜଣକ +2 ସାଇନ୍ସ ପରେ ଜିଏନ୍ଏମ୍ କିମ୍ବା ବିଏସ୍ସି ନର୍ସିଂ ପାସ୍ କରିଥିବା ଦରକାର କିମ୍ବା କ୍ୱାଲିଫିକେସନ୍ଟି ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ଦ୍ୱାରା ରେକଗ୍ନାଇଜ୍ଡ ହୋଇଥିବା ଦରକାର ଏବଂ ଭ୍ୟାଲିଡ୍ ଓଡ଼ିଶା ନର୍ସିଂ କାଉନସିଲ୍ ରେଜିଷ୍ଟ୍ରେସନ୍ କିମ୍ବା ରିନ୍ୟୁଆଲ୍ ସାର୍ଟିଫିକେଟ୍ ରହିଥିବା ଦରକାର। ତା ସହିତ କ୍ୟାଣ୍ଡିଡେଟ୍ ଜଣଙ୍କୁ ଓଡ଼ିଆ ପଢ଼ିବା, ଲେଖିବା ଏବଂ କହିବା ଆସୁଥିବା ଦରକାର। ଏହି ରିକ୍ରୁଟମେଣ୍ଟ ପାଇଁ ବୟସ ସୀମା 21ରୁ 42 ବର୍ଷ ରହିଛି ଏବଂ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ରିଜର୍ଭ କ୍ୟାଟେଗୋରୀ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେମିତିକି ଏସ୍ ସି କିମ୍ବା ଏସ୍ ଟି କିମ୍ବା ଏସ୍ ଇ ବି ସି ପିଲାମାନଙ୍କ ପାଇଁ 5 ବର୍ଷ ଏବଂ ଓମେନ୍ମାନଙ୍କ ପାଇଁ 5 ବର୍ଷ ଏବଂ ପିଡବ୍ଲ୍ୟୁ ଡି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। Now let's discuss about important dates. ଆପଣଙ୍କର ରେଜିଷ୍ଟ୍ରେସନ୍ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି 13 ଜୁନ୍ 2026 ଠାରୁ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 6 ଜୁଲାଇ 2026 ଏବଂ ଆପ୍ଲିକେସନ୍ ସବମିସନ୍ କରିବାର ଲାଷ୍ଟ ଡେଟ୍ ରହିଛି 13 ଜୁଲାଇ 2026। ତେଣୁ ଆପଣ ଆଜି ହିଁ ରେଜିଷ୍ଟ୍ରେସନ୍ କରି ଆପ୍ଲିକେସନ୍ଟିକୁ ସବମିଟ୍ କରିଦିଅନ୍ତୁ। ଆପଣଙ୍କର ଏହି ଏକ୍ଜାମ୍ଟି ସିବିଟି ମୋଡ଼୍ରେ କଣ୍ଡକ୍ଟ କରାଯିବ। କିନ୍ତୁ ମନେ ରଖନ୍ତୁ, ଓ ତ୍ରିପୁଲ ଏସ୍ ସି ପକ୍ଷରୁ ଏକ୍ଜାମ୍ ଡେଟ୍କୁ ନେଇ କୌଣସି ପ୍ରକାର ଅଫିସିଆଲ୍ ନୋଟିଫିକେସନ୍ ଜାରି କରାଯାଇନାହିଁ କି କେବେ ଆଡ଼ମିଟ୍ କାର୍ଡ଼ ରିଲିଜ୍ କରାଯିବ, ତାହାକୁ ନେଇ ମଧ୍ୟ କୌଣସି ପ୍ରକାର ଅଫିସିଆଲ୍ ନୋଟିଫିକେସନ୍ ଆସିନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ଏକ୍ଜାମ୍ ପାଟର୍ନଟି କ'ଣ ରହିବ। ଆପଣଙ୍କର ଏହି ଏକ୍ଜାମ୍ଟି 100 ମାର୍କସର ରହିବ। Each question carry one mark. That means ଆପଣଙ୍କୁ 100ଟି କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ପଡ଼ିବ ଏବଂ ଏହାର ସମୟ ସୀମା ରହୁଛି 2 ଘଣ୍ଟା, ଅର୍ଥାତ୍ 120 ମିନିଟ୍ରେ 100ଟି କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ପଡ଼ିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଆପଣଙ୍କର ଏହି ଏକ୍ଜାମ୍ରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ 0.25 ମାର୍କସର ଡିଡକ୍ସନ୍ କରାଯିବ ଏବଂ ଏଥିରେ ମଧ୍ୟ ମିନିମମ୍ କ୍ୱାଲିଫାଇଂ ମାର୍କସ୍ ରହିଛି। ରିଜର୍ଭ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 30% ଏବଂ ଅଦର୍ସ ପିଲାମାନଙ୍କ ପାଇଁ 35% ରହିଛି। ଆପଣଙ୍କର ଏହି ରିକ୍ରୁଟମେଣ୍ଟ ପାଇଁ questions will be asked from as per nursing ସବଜେକ୍ଟରୁ 60 ମାର୍କସର ଏବଂ ପ୍ରାକ୍ଟିକାଲ୍ ସ୍କିଲ୍ସରୁ 25 ମାର୍କସର, ଆରିଥମେଟିକ୍ରୁ 10 ମାର୍କସର ଏବଂ ଇଂଲିଶରୁ 5 ମାର୍କସର ଆସିବ। Now let's look at the syllabus. What are the important subjects are there? First, anatomy and physiology, microbiology, psychology, sociology, nursing foundation, first aid, community health nursing, nutrition, medical surgical nursing, mental health nursing, child health nursing, midwifery and gynecological nursing, nursing education, research and statistics, professional ethics, nursing administration and management. ଆପଣ ଯଦି ଏଇ ଟପିକ୍ ଗୁଡ଼ିକ ଉପରେ ଅଧିକ ଫୋକସ୍ କରିବେ, ଆପଣ 60% ମାର୍କସ୍ କଭର୍ କରିପାରିବେ। Now let's understand how to apply the application. ପ୍ରଥମେ ଆପଣ ଓ ତ୍ରିପୁଲ ଏସ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ସେଠାରେ ରେଜିଷ୍ଟ୍ରେସନ୍ କରନ୍ତୁ। Existing users should complete re registration if required. That means ଯଦି ଆବଶ୍ୟକ ପଡ଼ୁଛି, ଅଲରେଡ଼ି ରେଜିଷ୍ଟର ଥିଲେ, ତାହେଲେ ଆପଣ ରି ରେଜିଷ୍ଟ୍ରେସନ୍ ମଧ୍ୟ କରନ୍ତୁ। ତାପରେ ସମସ୍ତ ଡିଟେଲ୍ସ କେୟାରଫୁଲି ଫିଲ୍ଅପ୍ କରନ୍ତୁ ଏବଂ ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ଗୁଡ଼ିକ ଅପଲୋଡ଼ କରନ୍ତୁ। ପ୍ରିଭ୍ୟୁ ଚେକ୍ କରି ଫାଇନାଲ୍ ସବମିଟ୍ କରନ୍ତୁ, because after submit you can not edit the application. Remember one more important point: registration alone does not mean final application. Application submission is mandatory. ଅର୍ଥାତ୍ ରେଜିଷ୍ଟ୍ରେସନ୍ କରିଦେବା ମାନେ ନୁହେଁ ଯେ ଆପଣ ଆପ୍ଲିକେସନ୍ଟିକୁ ଫୁଲି କମ୍ପ୍ଲିଟ୍ କରିଦେଲେ। ସେଥିପାଇଁ ରେଜିଷ୍ଟ୍ରେସନ୍ କରିସାରିବା ପରେ ଆପ୍ଲିକେସନ୍କୁ ମଧ୍ୟ ସବମିଟ୍ କରନ୍ତୁ। ଏବେ ଆସନ୍ତୁ ଜାଣିବା ଏକ୍ଜାମିନେସନ୍ ଫି ବିଷୟରେ। ଅଫିସିଆଲ୍ ନୋଟିଫିକେସନ୍ ଅନୁସାରେ ଏସ୍ ସି, ଏସ୍ ଟି ଏବଂ ପି ଡବ୍ଲ୍ୟୁ ଡି କ୍ୟାଟେଗୋରୀର ପ୍ରାର୍ଥୀମାନଙ୍କୁ କୌଣସି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ ଏହି କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ମାନେ ସମ୍ପୂର୍ଣ୍ଣ ଫି ଏକ୍ଜାମ୍ପଟେଡ୍ ଅଟନ୍ତି। ଅନ୍ୟ ସମସ୍ତ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ମାନଙ୍କୁ 500 ଟଙ୍କା ଏକ୍ଜାମିନେସନ୍ ଫି ଅନଲାଇନରେ ପେମେଣ୍ଟ କରିବାକୁ ପଡ଼ିବ। ଏହି ପେମେଣ୍ଟଟି ଆପଣ net banking, debit card, credit card କିମ୍ବା ୟୁପିଆଇ ମାଧ୍ୟମରେ ମଧ୍ୟ କରିପାରିବେ। ଆପଣଙ୍କର ଏହି ରିଟେନ୍ ଏକ୍ଜାମିନେସନ୍ଟି ସରିବା ପରେ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ମାନଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ କରାଯିବ। ମେରିଟ୍ ଲିଷ୍ଟ ଅନୁସାରେ କ୍ୟାଣ୍ଡିଡେଟ୍ମାନଙ୍କୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ କଲ୍ କରାଯିବ। ସେଠାରେ ସମସ୍ତ ପ୍ରକାରର ଅରିଜିନାଲ୍ ସାର୍ଟିଫିକେଟ୍ସ ଗୁଡ଼ିକ ଚେକ୍ କରାଯିବ, ଯେମିତିକି ଆପଣଙ୍କର marksheets, caste certificate, residence certificate, nursing council registration, identity proof, passport photo ଏବଂ ଅନ୍ୟାନ୍ୟ ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟସ୍। ଆପଣଙ୍କର ରିଟେନ୍ ଟେଷ୍ଟ ପରଫର୍ମାନ୍ସ ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ ବେସ୍ରେ ଫାଇନାଲ୍ ସିଲେକ୍ସନ୍ର ମେରିଟ୍ ଲିଷ୍ଟଟି ରିଲିଜ୍ କରାଯିବ। Now let's look at district wise vacancy distribution. ଆପଣଙ୍କ ପାଇଁ ଏହି ପେଜ୍ଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆପଣ ଯେତେବେଳେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ବାଛିବେ, ସେତେବେଳେ ଆପଣଙ୍କୁ ନିହାତି ଭାବରେ ଡିଷ୍ଟ୍ରିକ୍ଟ ୱାଇଜ୍ ଏବଂ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ରିପୋର୍ଟ ଅନୁସାରେ ଆପ୍ଲାଏ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଏହି ପେଜ୍ର ସ୍କ୍ରିନସଟ୍ଟିକୁ ନେଇଯାଆନ୍ତୁ ଏବଂ ଆପ୍ଲାଏ କରିବା ସମୟରେ ସଠିକ୍ ଭାବରେ ନିଜର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସଟିକୁ ବାଛନ୍ତୁ। So this was the complete detailed explanation of OSSSC Nursing Officer Recruitment 2026. If you found this video helpful, please like the video, share it with your friends, and subscribe my channel Change Next Step for more important updates.